ଆପଣମାନଙ୍କୁ ବିଡ଼ିଟି ଜେଙ୍ଗ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଏମିତି ବହିରେ ଥିବା ଅନୁସରଣୀ ଟୁ ଏର ଚଉଦ ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ଚଉଦ ନମ୍ବର ପ୍ରଶ୍ନଟି ରହିଛି, ଏ ସ୍କୋୟାର ମାଇନସ୍ ଟୁ ଗୁଣନ ଫାଇଭ ପ୍ଲସ୍ ଟୁ ଏମ୍ ଗୁଣନ ଏକ୍ସ ପ୍ଲସ୍ ଥ୍ରୀ ଗୁଣନ ସେଭେନ୍ ପ୍ଲସ୍ ଟେନ୍ ଏମ୍ ଇକ୍ୱାଲ୍ ଟୁ ଜିରୋ। ସମୀକରଣର ମୂଳଦୟ ଏକ ଅଭିନ୍ନ ହେଲେ ଏମ୍ର ମୂଲ୍ୟ ନିରୂପଣ କର। ତେଣୁ ଏଠାରେ ମୂଳଦୟ ଏକ ଅଭିନ୍ନ ହେତୁ ପ୍ରଭେଦକ ଡି ଇକ୍ୱାଲ୍ ଟୁ ଜିରୋ। ପ୍ରଭେଦକ ଡିର ସୂତ୍ରଟି ଲେଖିବା ଏଠାରେ, ବି ସ୍କୋୟାର ମାଇନସ୍ ଫୋର୍ ଏ ସି ଇକ୍ୱାଲ୍ ଟୁ ଜିରୋ। ତେଣୁ ଏଥିରୁ ଆମେ ପାଇବା, ଏଇ ସମୀକରଣରେ ଆମେ ବି ପାଇଛନ୍ତି କେତେ, ନା ମାଇନସ୍ ଟୁ ଗୁଣନ ଫାଇଭ୍ ଏମ୍ ଫାଇଭ୍ ପ୍ଲସ୍ ଟୁ ଏମ୍। ତେଣୁ ମାଇନସ୍ ଟୁ ଗୁଣନ ଫାଇଭ୍ ପ୍ଲସ୍ ଟୁ ଏମ୍ର ହୋଲ୍ ସ୍କୋୟାର, ବିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଗୁଣନ ଏ ହେଲା ଏଠାରେ ୱାନ୍, ଗୁଣନ ସି, ସି କେତେ ପାଇଛନ୍ତି ନା ଥ୍ରୀ ଗୁଣନ ସେଭେନ୍ ପ୍ଲସ୍ ଟେନ୍ ଏମ୍ ଇକ୍ୱାଲ୍ ଟୁ ଜିରୋ, ଇକ୍ୱାଲ୍ ଟୁ ଜିରୋ। ତେଣୁ ଇମ୍ପ୍ଲାଏ ଦ୍ୟାଟ୍ ଏଠାରେ ଆମେ ପାଇବା ମାଇନସ୍ ଟୁର ହୋଲ୍ ସ୍କୋୟାର ହେଲା ଫୋର୍ ଗୁଣନ ଫାଇଭ୍ ପ୍ଲସ୍ ଟୁ ଏମ୍ର ହୋଲ୍ ସ୍କୋୟାର, ଫାଇଭ୍ ପ୍ଲସ୍ ଟୁ ଏମ୍ର ହୋଲ୍ ସ୍କୋୟାର। ଏଠାରେ ମାଇନସ୍ ଫୋର୍ ଗୁଣନ ୱାନ୍ ଗୁଣନ ଥ୍ରୀ ହେଲା ମାଇନସ୍ ଟୁଏଲ୍ଭ ଗୁଣନ ସେଭେନ୍ ପ୍ଲସ୍ ଟେନ୍ ଏମ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଏଠାରେ ଆମେ ପାଇଲେ କେତେ, ଫୋର୍ ଗୁଣନ ଫାଇଭ୍ ପ୍ଲସ୍ ଟୁ ଏମ୍ର ହୋଲ୍ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ବାହାର କରିବା, ପଚିଶ ପ୍ଲସ୍ କୋଡ଼ିଏ ଏମ୍ ପ୍ଲସ୍ ଫୋର୍ ଏମ୍ ସ୍କୋୟାର ମାଇନସ୍, ଏଠାରେ ଟୁଏଲ୍ଭରେ ସେଭେନ୍ ଗୁଣିଲେ ମାଇନସ୍ ଏଇଟି ଫୋର୍, ପୁଣି ମାଇନସ୍ ଟୁଏଲ୍ଭ ସହିତ ପ୍ଲସ୍ ଟେନ୍ ଏମ୍ ଗୁଣିଲେ ମାଇନସ୍ ୱାନ୍ ହଣ୍ଡ୍ରେଡ୍ ଟ୍ୱେଣ୍ଟି ଏମ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଏଠାରେ ଆମେ ଫୋର୍ ଗୁଣିବା, ଫୋର୍ ଇଣ୍ଟୁ ଟ୍ୱେଣ୍ଟି ଫାଇଭ୍ ହଣ୍ଡ୍ରେଡ୍, ଫୋର୍ ଗୁଣନ ଟ୍ୱେଣ୍ଟି ଫାଇଭ୍ ହଣ୍ଡ୍ରେଡ୍ ପ୍ଲସ୍ ଟ୍ୱେଣ୍ଟି ଏମ୍ ଗୁଣନ ଫୋର୍ ଏଇଟି ଏମ୍ ପ୍ଲସ୍ ଫୋର୍ ଏମ୍ ସ୍କୋୟାର ଗୁଣନ ଫୋର୍ ସିକ୍ସଟିନ୍ ଏମ୍ ସ୍କୋୟାର, ତାପରେ ମାଇନସ୍ ଏଇଟି ଫୋର୍ ମାଇନସ୍ ହଣ୍ଡ୍ରେଡ୍ ଟ୍ୱେଣ୍ଟି ଏମ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଏଥିରୁ ଆମେ ପାଇଲେ ସିକ୍ସଟିନ୍ ଏମ୍ ସ୍କୋୟାର ମାଇନସ୍ ଫୋର୍ଟି ଏମ୍ ପ୍ଲସ୍ ସିକ୍ସଟିନ୍, ସରଳ କରିକି ଏତିକି ବାହାର କଲେ ଇକ୍ୱାଲ୍ ଟୁ ଜିରୋ ହେଲା। ତାହେଲେ ଏଠାରେ ଆମେ କେତେ କମନ୍ ନେଇପାରିବା, ସବୁଥିରେ ଏଇଟି ଅଛି, ଏଇଟି କମନ୍ ନେଲେ ତେଣୁ ଟୁ ଏମ୍ ସ୍କୋୟାର ମାଇନସ୍ ଫାଇଭ୍ ଏମ୍ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଇମ୍ପ୍ଲାଏ ଦ୍ୟାଟ୍ ଏଠାରେ ଆମେ ପାଇଲେ ଟୁ ଏମ୍ ସ୍କୋୟାର ମାଇନସ୍ ଫାଇଭ୍ ଏମ୍ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ, କାରଣ ଜିରୋ ବାଇ ଏଇଟ୍ ଜିରୋ। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଟୁ ଏମ୍ ସ୍କୋୟାର ମାଇନସ୍ ଫୋର୍ ଏମ୍ ମାଇନସ୍ ଏମ୍ ମାଇନସ୍ ଫାଇଭ୍ ଏମ୍ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଏଠାରେ ଆମେ ଟୁ ଏମ୍ କମନ୍ ନେଲେ ଏମ୍ ମାଇନସ୍ ଟୁ, ମାଇନସ୍ ଏଠି ୱାନ୍ କମନ୍ ନେଲେ ଏମ୍ ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଇମ୍ପ୍ଲାଏ ଦ୍ୟାଟ୍ ଏମ୍ ମାଇନସ୍ ଟୁ ଗୁଣନ ଟୁ ଏମ୍ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ। ଇମ୍ପ୍ଲାଏ ଦ୍ୟାଟ୍ ଏମ୍ ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ ଅର୍ ଟୁ ଏମ୍ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ। ଇମ୍ପ୍ଲାଏ ଦ୍ୟାଟ୍ ଏମ୍ ଇକ୍ୱାଲ୍ ଟୁ ଟୁ ଅର୍ ଟୁ ଏମ୍ ଇକ୍ୱାଲ୍ ଟୁ ୱାନ୍। ଇମ୍ପ୍ଲାଏ ଦ୍ୟାଟ୍ ଏମ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ। ତେଣୁ ଏଠାରେ ଏମ୍ର ଆମେ ଦୁଇଟି ମାନ ପାଇଲେ, ୱାନ୍ ଟୁ ଓ ୱାନ୍ ବାଇ ଟୁ। ଏହିପରି ଆମେ ଚଉଦ ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ଚଉଦ ନମ୍ବର ପ୍ରଶ୍ନର ସମାଧାନ ବୁଝିପାରିବା, ଯାହା ଦଶମ ଶ୍ରେଣୀ ଏମ୍ଟିଏ ବହିରେ ଥିବା ଅନୁସରଣୀ ଟୁ ଏର ଚଉଦ ନମ୍ବର ପ୍ରଶ୍ନ ଓ ତା'ର ସମାଧାନ। ତେଣୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ, ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର୍ କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ପ୍ରେସ୍ କରିବା। ସର୍ବପ୍ରଥମେ ବିଡ଼ି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।